ତାଙ୍କର ଅଭିବ୍ୟକ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଉପସ୍ଥିତ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମହୋଦୟ, ଉପସ୍ଥିତ ପୂର୍ବତନ ବାଚସ୍ପତି, ପଶ୍ଚିମ ଓଡ଼ିଶାର ଲଢ଼ୁଆ ନେତା ପ୍ରଦୀପ ଅମାତ ମହୋଦୟ, ଉପସ୍ଥିତ ଶଙ୍ଖ ଭବନରେ ଯିଏ ଆପଣମାନଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ମିଡ଼ିଆ କୋଅର୍ଡ଼ିନେଟର ବିଜୁ ଜନତା ଦଳର ଏବଂ ବରିଷ୍ଠ ମୁଖପାତ୍ର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ, ଏବଂ ନୂଆ କରି ନବୀନ ବାବୁଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ମୋ ଦଳର ଫ୍ଲୋର୍ ଲିଡର ହିସାବରେ ସଂସଦୀୟ ରାଜ୍ୟସଭା ସଂସଦୀୟ ଇଏର ଫ୍ଲୋର୍ ଲିଡର ବଡ଼ ଭାଇ ମାନସ ମଙ୍ଗରାଜ ମହୋଦୟ। ବେଶୀ କିଛି କହିବିନି, ଖାଲି ଗୋଟିଏ କଥା କହିବି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇଠୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ସବୁବେଳେ ମୁଁ କହେ ମୋର ନେତା, ମୋର ନେତା, ଆଉ ମୁଁ ଜଣେ ସୈନିକ ବିଜୁ ଜନତା ଦଳର। ମୁଁ ସବୁବେଳେ ଲଢ଼େଇ କରିଛି। ଯେତେବେଳେ ମୋତେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ 100% ଦେବା ପାଇଁ ଚେଷ୍ଟା କରିଛି। ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ଆଉ ନବୀନ ପଟ୍ଟନାୟକର ଗୋଟେ ସୈନିକ ଭାବରେ, ସେ ଦାୟିତ୍ୱ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ତୁଲେଇ ବୋଲିକି ତାଙ୍କଠୁ ମଧ୍ୟ ମୁଁ ଆଶୀର୍ବାଦ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କଠୁ ମଧ୍ୟ ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ଶୁଭକାମନା ମଧ୍ୟ ମୁଁ କାମନା କରୁଛି।